ଆଗରୁ ତ ଛୋଟିଆ ମୋଟିଆ ଚାଷ କରୁଥିଲୁ ହାତରୁ କିଣିକିରି। ଆମକୁ ପାଣି ବି ସରକାର ଦେଲେ, ତା ସହିତ ଆଳୁ ବିହନ ଦେଲେ। କେମିତି ଜୈବିକ ଉପାୟରେ ଚାଷ କରିବ, ସେଥିପାଇଁ ସାର ମଧ୍ୟ ଦେଇଥିଲେ। ଆଇଟିଡିଏ ଚମ୍ପୁଆ ତରଫରୁ ସହାୟତା ପାଇ ଆମର ଏଇ ଏରିଆ ଭିତରେ ଭଲ ଚାଷୀ ହିସାବରେ ଗଣତି ଅଛି। ଏଇ ଜନଜାତି ଭାଇ ଭଉଣୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଜଣେ ଜଣେ ସଫଳ ଚାଷୀ। ଦିନେ ଏମାନେ ରୋଜଗାର ପାଇଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ। ଆଜି ସେମାନଙ୍କ ପାଇଁ ରୋଜଗାରର ଏକ ଭଲ ପନ୍ଥା ପାଲଟିଛି ଚାଷ କାମ। ସେମାନଙ୍କୁ ଏହି ବାଟ ଦେଖାଇଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ଜନଜାତି ଭାଇ ଭଉଣୀଙ୍କ ଜୀବିକାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଚମ୍ପୁଆ ଅଧୀନରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା, ଯୋଡ଼ା ଏବଂ ଚମ୍ପୁଆ ବ୍ଲକରେ ଚାଲିଛି ଏହି କାର୍ଯ୍ୟକ୍ରମ। ଏହାରି ଅଧୀନରେ ବିଭିନ୍ନ ଚାଷ ପାଇଁ ଜନଜାତି ଭାଇ ଭଉଣୀମାନଙ୍କୁ ମିଳୁଛି ପ୍ରୋତ୍ସାହନ। ଫଳରେ ବିଭିନ୍ନ ଅର୍ଥକରୀ ଫସଲ ଚାଷ କରି ସେମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଇଟିଡିଏ ତରଫରୁ ଆଳୁ, ସୋରିଷ ଏବଂ ଚିନାବାଦାମ ପାଇକି ଆମେ ବହୁତ ଅମଳ କରୁଛୁ, ତାପରେ ଲାଭବାନ ହେଉଛୁ। ଆଗରେ ତ ଆଜ୍ଞା ଆମେ ଯାହା କରୁଥିଲୁ ନା, ଆମକୁ ଚଳିବା ବିଷୟରେ ନିଅଣ୍ଟ ହେଉଥିଲା। ତାପରେ ପିଲାପିଲିମାନଙ୍କୁ ପାଠ ସାଠ ପଢ଼ାଇବା ପାଇଁ ଟିକେ କଣ୍ଟ୍ରୋଲ ହେଉଥିଲା। ଏବେ ଯାହା ବି ହେଉ, ପିଲାମାନଙ୍କୁ ଖୁସିରେ ଆମେ ପଢ଼େଇ ପାରୁଛୁ। ଆଇଟିଡିଏ ତରଫରୁ ଆମକୁ ବାଇଗଣ ମଞ୍ଜି ମିଳିଥିଲା। କେମିତି ଜୈବିକ ଉପାୟରେ ଚାଷ କରିବ, ସେଥିପାଇଁ ସାର ମଧ୍ୟ ଦେଇଥିଲେ। ବାଇଗଣ ଭଲ ହେଇଛି, ଭଲ ବିକ୍ରି ହେବ ବୋଲି ଆଶା କରୁଛୁ। ଏହି କାର୍ଯ୍ୟକ୍ରମ ଅଧୀନରେ 2024-25 ରବି ଋତୁରେ 65 ଏକର ଜମିରେ ଆଳୁ ଚାଷ, 265 ଏକର ଜମିରେ ସୋରିଷ ଚାଷ ଏବଂ 30 ଏକର ଜମିରେ ବାଇଗଣ ଚାଷ ହୋଇଛି। ଏଥିପାଇଁ ଚାଷୀମାନଙ୍କୁ ମାଗଣାରେ ବିହନ, ଜୈବିକ ସାର, ଅଣୁସାର ଏବଂ କୀଟନାଶକ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଆଧୁନିକ ପଦ୍ଧତିରେ ଚାଷ କରି କିଭଳି ଅଧିକ ଅମଳ କରାଯାଇପାରିବ, ସେଥିଲାଗି ସେମାନଙ୍କୁ ତାଲିମ ଦିଆଯାଉଛି। ଏଥିରେ ପ୍ରାୟ 1000 ଚାଷୀ ଉପକୃତ ହେଉଛନ୍ତି। ଆଗରେ ଯେଉଁ ଆମେ ନିଜେ ମଞ୍ଜି କିଣିକି ନିଜେ ଚାଷ କରୁଥିଲୁ, ସେଥିରେ ଆମର କମ୍ ଅମଳ ହେଉଥିଲା। ଏବେ ଆଇଟିଡିଏ ତରଫରୁ ଆମକୁ ଯେଉଁ ମଞ୍ଜି, ଜୈବିକ ସାର, ଔଷଧ ଆମକୁ ଦେଉଛନ୍ତି, ତେଣୁ ସେଥିରେ ଆମେ ବହୁତ ଅଧିକ ଅମଳ ପାଇପାରୁଛୁ, ଅଧିକ ଇନକମ୍ ମଧ୍ୟ ହେଇପାରୁଛି। ଜମିକୁ ଜଳ, ଚାଷୀଙ୍କୁ ବଳ, ଏହାକୁ ଦୃଷ୍ଟିରେ ରଖି ଆଇଟିଡିଏ ଚମ୍ପୁଆ ଅଧୀନସ୍ଥ ତିନୋଟି ବ୍ଲକରେ ମୋଟ 82ଟି ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ଏହାଦ୍ୱାରା 430 ଏକର ଜମି ଜଳସେଚିତ ହୋଇପାରୁଛି। ଫଳରେ ଚାଷୀମାନେ ବର୍ଷସାରା ବିଭିନ୍ନ ପ୍ରକାର ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। 2023-24ରେ ଓଡ଼ିଶା ସରକାର ନିଜସ୍ୱ ଅର୍ଥରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜନଜାତି ଚାଷୀ ଭାଇ ଭଉଣୀମାନଙ୍କୁ ଉନ୍ନତ ମାନର ବିହନ, ଜୈବିକ ଖତ, ସାର ଇତ୍ୟାଦି ଦିଆଯାଉଅଛି। ଏଥିରୁ ଆମେ ଦେଖିବାକୁ ପାଉଛୁ କି ସେମାନେ ବିଗତ ଦିନରେ ଯେତିକି ମାତ୍ରାରେ ଚାଷ ଇତ୍ୟାଦି କରୁଥିଲେ, ତ ଆଗାମୀ ଦିନରେ ସେମାନେ ଅଧିକରୁ ଅଧିକ ଏରିଆ କଭର କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ସୁନିଶ୍ଚିତ ହେଉଛି ଜନଜାତି ଭାଇ ଭଉଣୀଙ୍କ ଜୀବିକା। ଆର୍ଥିକ ସ୍ତରରେ ସେମାନେ ହେଉଛନ୍ତି ସୁଦୃଢ଼। ଜନଜାତି ଭାଇ ଭଉଣୀଙ୍କ ଜୀବନ ଓ ପରିବାରରେ ବିଶେଷ ପରିବର୍ତ୍ତନ ଆଣିଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ।